ମୁଁ ସୁଶାନ୍ତ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ରଚନାଟିଏ ଆଦର୍ଶ ଛାତ୍ର ଜୀବନ ବିଷୟରେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆସିବ ଉପକ୍ରମ। ଉପକ୍ରମରେ ରହିବ, ମଣିଷର ଜୀବନକୁ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କଲେ ଆମକୁ ଯେଉଁ ସିଦ୍ଧାନ୍ତରେ ପହଞ୍ଚିବାକୁ ହୁଏ, ତହିଁରୁ ଏକ ଜୀବନ ହେଉଛି ଛାତ୍ର ଜୀବନ। ଛାତ୍ର ଜୀବନ ହେଉଛି ଏକ ସାଧକର ଜୀବନ। ଏହି ଜୀବନରେ ଯେଉଁ ଛାତ୍ର ତା'ର ସାଧନା କର୍ମକୁ ଠିକ୍ ବାଟରେ ଚଲାଏ, ପରବର୍ତ୍ତୀ ଜୀବନରେ ସେ ସେହି ଅନୁସାରେ ସୁଫଳ ପାଇଥାଏ। ତେଣୁ ଗୁରୁ, ଗୁରୁଜନ, ଆତ୍ମୀୟ ସ୍ୱଜନ ଓ ବନ୍ଧୁବାନ୍ଧବମାନେ ଛାତ୍ର ଜୀବନ ପ୍ରତି ସେମାନଙ୍କର ମୂଲ୍ୟବାନ ଉପଦେଶ ପ୍ରଦାନ କରିଥାନ୍ତି। ଯେଉଁମାନେ ସେହି ଉପଦେଶାବଳୀକୁ ମାନି କାର୍ଯ୍ୟ କରନ୍ତି, ସେମାନେ ଶୃଙ୍ଖଳିତ, ମାର୍ଜିତ ଓ ନୀତିନିଷ୍ଠ ଜୀବନଯାପନ କରିଥାନ୍ତି। ଏହିଭଳି ଏକ ଶୃଙ୍ଖଳିତ, ସଂଯତ ଓ ନ୍ୟାୟ ମାର୍ଗଚିତ ଛାତ୍ର ଜୀବନ ହେଉଛି ଆଦର୍ଶ ଛାତ୍ର ଜୀବନ। ତାପରେ ଆସିବ କର୍ତ୍ତବ୍ୟ। ନୀତିବିତ୍ମାନେ କହିଛନ୍ତି, ଛାତ୍ରାଣାଂ ଅଧ୍ୟୟନଂ ତପ, ଅର୍ଥାତ୍ ଛାତ୍ରମାନଙ୍କର ତପସ୍ୟା ହେଉଛି ଅଧ୍ୟୟନ। ଛାତ୍ର ତା'ର ଭବିଷ୍ୟତର ମଙ୍ଗଳ ନିମିତ୍ତ ଅଧ୍ୟୟନକୁ ସବୁଠାରୁ ଶ୍ରେଷ୍ଠ କର୍ତ୍ତବ୍ୟ ବୋଲି ମନେ କରିବା ଉଚିତ। ନିୟମିତ ଭାବେ ବିଦ୍ୟାଳୟକୁ ଗମନ କରିବା ସହିତ ପାଠ୍ୟଦାନ ପ୍ରତି ମନୋଯୋଗୀ ହୋଇ ଶ୍ରେଣୀଗୃହରେ ଶୃଙ୍ଖଳା ରକ୍ଷା କରିବା ଆଦର୍ଶ ଛାତ୍ରର କର୍ତ୍ତବ୍ୟ। ଆଦର୍ଶ ଛାତ୍ରର ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ସମୟାନୁବର୍ତ୍ତିତା। ସମୟ ଅନୁସାରେ ନିଜର ସମସ୍ତ କର୍ତ୍ତବ୍ୟ ସମ୍ପାଦନ କରିବା ତା'ର ଜୀବନକୁ ମଧୁମୟ କରିଥାଏ। ପ୍ରାଚୀନ ଗୁରୁକୁଳ ପ୍ରଥା କଥାକୁ ବିଚାରକୁ ନେଲେ ଏହା ଆମେ ଜାଣିପାରିବା ଯେ ସେତେବେଳେ ଗୁରୁମାନେ କିଭଳି ଶିଷ୍ୟମାନଙ୍କୁ ନିୟମିତ ଭାବରେ ସମୟାନୁବର୍ତ୍ତୀ ହୋଇ କର୍ତ୍ତବ୍ୟ କରିବାକୁ ଶିକ୍ଷା ଦେଉଥିଲେ। ଶିଷ୍ୟମାନଙ୍କର କର୍ମ ଭିତରେ ସେ ସମୟରେ ଅନେକ ଆଦର୍ଶ ଆଚରଣ ଥିଲା। ଦେବଭକ୍ତି, ଗୁରୁଭକ୍ତି, ପିତାମାତା ଭକ୍ତି, କର୍ତ୍ତବ୍ୟନିଷ୍ଠତା ଇତ୍ୟାଦି ସେମାନଙ୍କର ଆଦର୍ଶ କର୍ମ ଥିଲା। ବର୍ତ୍ତମାନ ଗୁରୁକୁଳାଶ୍ରମ ନାହିଁ। ତଥାପି ଜଣେ ଛାତ୍ର ଠିକ୍ ଭାବରେ ନିଜର କର୍ତ୍ତବ୍ୟ ପ୍ରତି ସଚେତନ ହେଲେ ସେ ଆଦର୍ଶ ଜୀବନ ଯାପନ କରିପାରିବ। ତାପରେ ଆସିବ ପ୍ରାପ୍ତି। ଶିକ୍ଷା ଗ୍ରହଣ ବା ବିଦ୍ୟା ଅର୍ଜନ ଗୋଟିଏ ଛାତ୍ରର କର୍ତ୍ତବ୍ୟ ହୋଇଥିଲେ ହେଁ ଆଦର୍ଶ ଛାତ୍ର ଜୀବନର ତାହା ପୂର୍ଣ୍ଣ ପରିଚୟ ନୁହେଁ। ଆଦର୍ଶ ଛାତ୍ର ନିକଟରୁ ସମାଜ ଅନେକ କିଛି ଆଶା କରେ। ଆଦର୍ଶ ଛାତ୍ର ପରିବାରରୁ ଯେଭଳି ସ୍ନେହ, ଶ୍ରଦ୍ଧା ଓ ସୁଖ ପାଇଥାଏ, ବିଦ୍ୟାଳୟରୁ ମଧ୍ୟ ସେହିଭଳି ସ୍ନେହ, ଶ୍ରଦ୍ଧା ଓ ସୁଖ ପାଇଥାଏ। କେବଳ ଏତିକି ନୁହେଁ, ତା'ର କର୍ତ୍ତବ୍ୟର ମହାନତା ପାଇଁ ସେ ସମାଜକୁ ମଧ୍ୟ ତଦାନୁରୂପକ ସ୍ନେହ, ଶ୍ରଦ୍ଧା ଓ ସୁଖ ପାଇଥାଏ। ତାପରେ ଆସିବ ଉପସଂହାର। ଛାତ୍ର ଜୀବନରେ ନାନା ବାଧା ବିଘ୍ନ ଓ ଦୁଃଖ କଷ୍ଟ ଆସିଥାଏ। କିନ୍ତୁ ଆଦର୍ଶ ଛାତ୍ର ସେ ସବୁକୁ ସହ୍ୟ କରି ତା'ର କର୍ତ୍ତବ୍ୟ ପଥରେ ଅନୁସାର ହୁଏ। ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ବିଭ୍ରାଟ ଦେଖାଦେଉଛି। ବିଦ୍ୟାଳୟର ବାତାବରଣ ଆଉ ପୂର୍ବ ପରି ପବିତ୍ର ନାହିଁ। ଶିକ୍ଷକ ଓ ଛାତ୍ରମାନଙ୍କ ଭିତରେ ପୂର୍ବର ନୀତି ଓ ଆଦର୍ଶ ନାହିଁ। ତଥାପି ଆଦର୍ଶ ଛାତ୍ର ଅଛନ୍ତି। ସେମାନଙ୍କର କର୍ତ୍ତବ୍ୟ ପଥରେ ସେମାନେ ଦୃଢ଼ ଓ ଆତ୍ମନିଷ୍ଠ ହେବା ଶିକ୍ଷା ଲାଭ କରୁଛନ୍ତି।